ଆଜ୍ଞା ଚାଲନ୍ତୁ ଗୋଟେ ଡ୍ୟାମ୍ଟେ ଦେଖାଉଛି। ଆଉ ଯୋଉ ଡ୍ୟାମ୍ରେ ଥରେ ପୁରା 2 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା, ତାପରେ କ'ଣ ଟିକେ ଏମିତି କ'ଣ ଟିକେ ଟିକେ ଭଙ୍ଗି ଭୁଙ୍ଗ ଯାଇଥିଲା, ତାପରେ ପୁଣି 1 କୋଟି ବୋଇଲେ 3 କୋଟି ଟଙ୍କା ଗୋଟେ ଡ୍ୟାମ୍ଟାରେ ଖର୍ଚ୍ଚ ହେଇଛି। ସେ ଡ୍ୟାମ୍ଟା କେତେ ସୁନ୍ଦର ହେଇଛି ବା ଟିକେ ଦେଖୁନାହାନ୍ତି। ଆଜ୍ଞା ଇଏ ହେଉଛି ପଦ୍ମପୁରର କଣ୍ଠେଶ୍ୱର ଡ୍ୟାମ୍। ଆପଣ ଭାବିଥିବେ ଚାନ୍ଦିନୀ ଆମକୁ ଆକା କହିଲା ଏଇଠି ଯେଉଁ ଡ୍ୟାମ୍ଟା ଅଛି 3 କୋଟି ଟଙ୍କା ଆକା ଖର୍ଚ୍ଚ ହୋଇଛି, କ'ଣ ମରାମତି ଟଙ୍କାର ପାଇଁକି 1 କୋଟି ଟଙ୍କା ଖର୍ଚ୍ଚ କରିଦେଇଛି, କାହିଁରେ ଏମିତି କ'ଣ ଘର ଭାଙ୍ଗି ଦେଇଛି, କଟକ ଭୁବନେଶ୍ୱର ବୁଲେଇଦେଲା ନା କ'ଣ। ଆଜିକାଲି ଦେଖୁନାହାନ୍ତି ରୋଡ଼ ହେବା ପାଇଁ ସବୁ କେମିତି ବିଲ୍ଡିଂ ଗୁଡ଼ା ଭାଙ୍ଗି ପକାଉଛନ୍ତି, ସେଇ ଜାଗାକୁ ଚାନ୍ଦିନୀ ଆଣିକି ଆମକୁ ତୁଚ୍ଛା ମିଛଟାରେ କହୁଛି ଡ୍ୟାମ୍। ଚଣ୍ଡରା ଆଣ ଏଇଟା ଡ୍ୟାମ୍ଟା, ଆଉ ଟିକେ ଭଲରେ ଦେଖୁନାହାନ୍ତି। ଡ୍ୟାମ୍ଟା ତ ଭାଙ୍ଗିଛି ଭାଙ୍ଗିଛି, ଆଉ ସେ ଗାଁ ଲୋକମାନଙ୍କର ସର୍ବସ୍ୱ ଆକା ଉଜୁଡ଼ି ଯାଇଛି। ଆପଣମାନେ ତ ଜାଣିଛନ୍ତି ସରକାର ବି ଆକା କହୁଛନ୍ତି ଚାଷ କାମ କରନ୍ତୁ, ଚାଷୀ ବଞ୍ଚନ୍ତୁ, ଚାଷ କାମ କରନ୍ତୁ, ହେଲେ କ'ଣ ଚାଷୀ ବଞ୍ଚିବେ। ଯେଉଁ ଚାଷୀ ବଞ୍ଚିବା ପାଇଁ ଆକା ଡ୍ୟାମ୍ ବନା ହୁଏ, ଡ୍ୟାମ୍ରେ ପାଣି ସଂରକ୍ଷଣ ହୋଇକି ରୁହେ, ଯେତେବେଳେ ପାଣି ନଥାଏ ସେ ଡ୍ୟାମ୍ରୁ ପାଣି ଆସିକି ଏମାନେ ଚାଷ କରନ୍ତି। କିନ୍ତୁ ଯଦି ଡ୍ୟାମ୍ର ଅବସ୍ଥା ଏମିତି, ତାହେଲେ ବିଲର ଅବସ୍ଥା କେମିତି ଦେଖନ୍ତୁ। ହେ ଆହା କ'ଣ ହବ ଏବେ, ଡ୍ୟାମ୍ରୁ ସବୁଯାକ ପାଣି ବାଲି ଆକା ବିଲୁଡ଼ାକୁ ମାଡ଼ିଗଲା। ଏବେ ସେଇଠି ଧାନ ହବ ନା ଅଗାରି ହବ ନା ବାଳୁଙ୍ଗା ବା, ଏ ଭଗବାନ କ'ଣ କହିବ, କି ଅବସ୍ଥା ଏ ଲୋକମାନଙ୍କର ହେଇଥିବ। ସେ ଭାଇନା କ'ଣ କହୁଛନ୍ତି ତାଙ୍କଠୁ ଶୁଣନ୍ତୁ। ଡ୍ୟାମ୍ର ଆଗରୁ ଥିଲା ଛୋଟ ଛୋଟ ନାଲା ହେଇକିରି, ଏଡ଼େ ନାଲା ହେଇକିରି ସେ ପାନ ବାହାରୁଥିଲା, ସେଟା ଅଫିସରକେ କହି କହି ଆମେ ସରକାରୀ ବାଲିକୁ ସେମାନେ କେବେ ଆମର କଥା ନାଇଁ ଶୁଣୁଥିଲେ, ତେଣୁ ବହୁତରେ କହିଲୁ ତାଙ୍କର ନେଇକି ଯାଇକରି ବି ଲେନ୍ଦା ଏନ୍ଦା ବୋଲିକରି ଦେଖୁନ ଏଇଟା ପଥର ବଦା ହେଇଛି ପେଚିଂ କରବାର ଲାଗି, ସେ ପଥରକେ ବି ଯାଇନା ପଇସା ଦିଅ ଯେ ଆମେ ପେଚିଂ ହେଲେ କରମ ବୋଲିକି ଯେନ୍ ଠିକାଦାରକେ ଦିଆହେଇଥିଲା ସେ ଠିକାଦାର କର୍ମି ବୋଇଲା ଯେ ସେ ପଇସା ବି ନେଇଦେଲି, ବୋଲେ ସେଇଟା ବି ପୋଡ଼ି ରହିଯାଇଛି, ବୋଲେ ସେଦିନ ଅଫିସର ବାଲି ଏଇଟା ସବୁ କ୍ଷତି କଲେ ଆମକେ, ତିନି ଖଣ୍ଡ ଗାଁ ଚାଷୀକି ପୁରା ତାହେଲେ ଇହାଦେ ମାରିଦେଇଛୁ। କଥା ଆଜ୍ଞା କହୁଛି ପାଣିଟା ତ କିଛି ଦିନ ପରେ ଏକା କି ମାର କରିଦେଲେ ଏକା ପଳେଇବ, ହେଲେ ବାଲିଟା କିଏ କାଢ଼ିବ। ଚାଷ ଜମିରେ ବାଲି ରହିଲେ କ'ଣ ହୁଏ ଆପଣମାନେ ତ ଜାଣିଛନ୍ତି, ହେଲେ ବାଲିଟା କାଢ଼ିବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ, ସେ ଟଙ୍କା ଦବ କିଏ, ଆଉ କ'ଣ କିଏ ଦବ, ସେଇଠୁ ବାଲି ଉଠେଇକି ଘର କରିଦେବେ ଆଉ, ଏଇଟା କ'ଣ କେଲି ଲାଗିଛି ନା କ'ଣ। ଆଜ୍ଞା ଗୋଟେ ଇଣ୍ଟରେଷ୍ଟିଂ କଥା ଶୁଣିଲେ ଆପଣ ବି ତାଟକା ହେଇଯିବେ, ସେ ଡ୍ୟାମ୍ ହବାର ମାତ୍ର 5 ବର୍ଷ ଆକା ହେଇଛି, 5 ବର୍ଷରେ ଡ୍ୟାମ୍ର ହାଲତ ଦେଖନ୍ତୁ। ଏସ୍ଡିଓ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଆରେ ସେଇମାନେ ମିଶିକି ତ ଏ କାମଟା କରିଥିବେ। ମୋତେ ଲାଗୁଛି ଏଠି ବାଲିଗୋଡ଼ି ସିମେଣ୍ଟ କମ୍ ପକାଇଛନ୍ତି ସେ ପୋଲରେ, ଆଉ ସେଡ଼ର ବାବଦର ଯେତେ ପଇସା ତାଙ୍କ ପେଟରେ ଏକା ବେଶୀ ପୁରେଇ ଦେଇଛନ୍ତି, ମାନେ କୃଷି କାରବାର କ'ଣ ବୁଝିପାରୁନାହାନ୍ତି, ସେଇମାନେ ବୋଧେ ପଇସା ଖାଇଦେଇଛନ୍ତି। ମୁଁ ଯଦି କହୁଛି ଆପଣଙ୍କୁ ଖରାପ ଲାଗୁଛି, ଆପଣ ନିଜେ ଦେଖୁନାହାନ୍ତି 5 ବର୍ଷରେ କେଉଁ ଡ୍ୟାମ୍ ଭୁଶୁଡ଼ି ଯିବାର ଆପଣ ଦେଖିଛନ୍ତି, ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ମରୁଡ଼ି ହେଇଥିଲା ଡ୍ୟାମ୍ରେ ମୋଟେ ପାଣି ନେଇଥାଏ, ଚାଷ ତ ମୋଟେ ନେଇ ହେଇପାରେ, ଏଥର ଯେତେବେଳେ ପାଣି ଭରିଗଲା ସମସ୍ତେ ଚାଷୀମାନେ ଟିକେ ଅନ୍ୟ ଅନ୍ୟ ଚାଷ କରବାର୍ ଲାଗି ହିସାବ କିତାବ କଲେ, ଆଉ ଚାରାମାନେ କରିଛନ୍, ଯଦ୍ୱାରା କି କାଲି ରାତି 9 ବଜେ ନିକେ ହଠାତ୍ ଡ୍ୟାମ୍ଟା ଇନ ଭାଙ୍ଗିଗଲା, ଯେନ୍ଟାକି ଡ୍ୟାମ୍ ହେଲା ଦିନୁ ଇଟା ଧୀରେ ଧୀରେ କରି ପାଣି ଝରୁଥିଲା, ସେଟା ଆମେ ବାରମ୍ବାର କମ୍ପ୍ଲେନ୍ କରି ଆସୁଥିଲୁ, ସେ ଆସୁଥିଲେ ଦେଖୁଥିଲେ ଆର୍ ବି ତାର ବ୍ୟବସ୍ଥା କିଛି ନି କରୁଥିଲେ। ମୋର ସେ ଯୋଉ ମାନିଆ ଢଗୁଡ଼ା ଅଛି ବା,
ସରକାରଙ୍କର ଯେମିତି ଢଗଟା ଅଛି ତଦନ୍ତ ଚାଲିବ, ମୋର ସେମିତି ଗୋଟେ ମାନିଆ ଢଗଟା ଅଛି, ମନେ ନାହିଁ ହେଲେ ମୁଁ ହେତୁଟେ ପକେଇ ଦେଉଛି। ବୋଲେ କଥାରେ ନାହିଁ, ଇଏ ଗୁହାରି କରିବି ମୁଁ ଯାହାକୁ, ସିଏ ଅଣ୍ଡ୍ରା କରିଛି ତାହାକୁ, ବୁଝୁଛନ୍ତି ନା? ଆଉ ମୋର କଥା କିଏ ଶୁଣିବ, ମୁଣ୍ଡ ପିଟିଦେଲା ଆକା ଶୁଣିଏନି। ଆଉ ଆଉ ଜଣେ ଭାଇନା କିଅଣ କହୁଛନ୍ତି ଶୁଣନ୍ତୁ। ମାନେ ଅବସ୍ଥା ପୁରା ସାଙ୍ଘାତିକ ଆମର, ପିଲା ଯେନ୍ ଆଶା କରିଥିଲୁ, ଏବେ ନିକଟରେ ଆମର ଅତର୍ଲା ଗାଁରେ ଗୋଟେ ପ୍ରକାର ମିଟିଂଟେ କରିକିରି ଆମର ଚାଷୀମାନେ ପାନ୍ ନେମୁ ବୋଲିକରି ଯୋଜନାଟେ କରିଥିଲୁ, ଆର୍ ସେ ସମୟରେ ଭାଙ୍ଗିଗଲା। ମାନେ ଏନ୍ତା ଖରାପ ଲାଗୁଛେ, ଭାବିନି ହେବାର, କିଛି କହିନି ହେବାର, ପିତାର ଲାଗି କୌଣସି ପ୍ରକାର ଭାଷା ବି ନେଇନ ମନ। ଅବସ୍ଥା ଏବେ ସାଙ୍ଘାତିକ ହବନି କିଏ, ଆଉ ବାଲି ଚରିଗଲା ଆଉ କ'ଣ ହବ, ଯିଏ ଚାଷବାସ କରନ୍ତି ସିଏ ଆକା ବୁଝିପାରିବେ। ଆଜ୍ଞା, ଡ୍ୟାମ୍ ପଇସାକୁ ତ ଆମୂଳ ଚୂଳରୁ ସବୁ ଖାଇଦେଇଛନ୍ତି, ଏବେ ଗୁହାରି କରିବା ଗଲେ କିଏ ଶୁଣିବ? ହେଲେ ବି ଆମେ ଟିକେ ବଡ଼ ସାର୍ଙ୍କୁ ପଚାରିବେନି କିଏ, ସାର୍ ଏ ପାଞ୍ଚ ବର୍ଷ ହେଲା ମାତ୍ର ଡ୍ୟାମ୍ ହେଇଥିଲା, ମାତ୍ର ଏବେ ଡ୍ୟାମ୍ ଭାଙ୍ଗିଗଲା, ତାହିଁରେ ମଧ୍ୟ ଯିଏ ହେଲେ ଆପଣମାନଙ୍କୁ କମ୍ପ୍ଲେନ୍ କରିଥିବେ, ଆପଣ ଜାଣିଥିବେ ଏ ବାବଦରେ, ଏ ବାବଦରେ କ'ଣ କହିବେ? ପୁରୁଣା ଆଗରୁ ଭାଙ୍ଗି ଯାଇଥିଲା, ଆଉ ଭାଙ୍ଗିଗଲା ପୁଣି ନୂଆ କରି କରିବା, ଆଉ ଆକ୍ଚୁଆଲି ବି ସେମିତି ହେଇଥାନ୍ତା, ମାନେ ଷ୍ଟ୍ରକ୍ଚରଟା ଏତେ ଭଲ ନଥିଲା, ନୂଆ ଡିଜାଇନ୍ ନେଇକି ହବ, ପୁରା ନୂଆ କରି କରିବା, ନୂଆ ଷ୍ଟ୍ରକ୍ଚର କରିବା ତାକୁ। ଯେମିତି ଆପଣ ଏମିତି କହୁଛନ୍ତି, ଏମିତି ନର୍ମାଲ ହେଇକି ଯେମିତି କାହାର ପିଣ୍ଡା ଖସି ପଡ଼ିଛି, ତାହିଁରେ ହଁ ପିଣ୍ଡାଟା ଭାଙ୍ଗି ଯାଇଛି, ରାସ୍ତା କାମ ହଉଥିଲା, ଆଉ ଥରେ ପିଣ୍ଡାଟା ଗଡ଼େଇ ଦେବା, ଆଉ ଯୋଉ ନୂଆ କରିକି ଡିଜାଇନ୍ କରି କରିବେ, ସେଟା ଡ୍ୟାମ୍ କରିବେ ନା ସେଠି ତାଜମହଲ କରିବା ନୂଆ ଡିଜାଇନ୍ରେ? ବଡ଼ ଚାଲିଲା କି, ଆଉ କେତେ ବଢିଆରେ କହୁଛନ୍ତି, ଆଉ ଟିକେ ମୋତେ ଶୁଣିବାକୁ ସରଦା, ଆଉ ଟିକେ ଭଲରେ ଶୁଣୁ। ପୁରୁଣା ଆଗରୁ ଭାଙ୍ଗି ଯାଇଥିଲା, ଆଉ ଭାଙ୍ଗିଗଲା ପୁଣି ନୂଆ କରି କରିବା, ଆଉ ଆକ୍ଚୁଆଲି ବି ସେମିତି ହେଇଥାନ୍ତା, ମାନେ ଷ୍ଟ୍ରକ୍ଚରଟା ଏତେ ଭଲ ନଥିଲା, ନୂଆ ଡିଜାଇନ୍ ନେଇକି ହବ, ପୁରା ନୂଆ କରି କରିବା, ନୂଆ ଷ୍ଟ୍ରକ୍ଚର କରିବା ତାକୁ। ଏ ବାପା, ଏଇ ତ ମଜା। ଆଉ ସାର୍ ବୁଝନ୍ତୁ, ଆପଣଙ୍କର ଏଇ ଯୋଉ ଦାନ୍ତ ଦେଖା ବାଇଟ୍ଟା ଶୁଣିଲା ପରେ ମୋତେ ଏବେ ଜଣା ପଡ଼ୁଛି, ଆପଣ ବି ସେ ଡ୍ୟାମ୍ ଭୁଷୁଡ଼େଇବାରେ, ମାନେ ଆପଣ କ'ଣ ଡୋଜର ଲଗେଇ ଭାଙ୍ଗିଦେଲେ ନା କ'ଣ, ଯୋଉ ପଇସାଟା ଖାଇଦେଲେ ନିମ୍ନମାନର କାମ ହେଲେ ପାଞ୍ଚ ବର୍ଷରୁ ଏମିତି, ମୁଁ ଜିନ୍ଦଗିରେ ବିଶ୍ୱାସ କରନ୍ତୁ ରାସ୍ତା କାମ ବି କେବେ ଦେଖିନି ପାଞ୍ଚ ବର୍ଷରେ ଏମିତି ଭାଙ୍ଗିଯିବ, ଆଉ ଡ୍ୟାମ୍ ଭୁଷୁଡ଼ି ଯାଉଛି,